ବର୍ଷା ଦିନରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ସବୁଠାରୁ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଝାଲମୁଢ଼ି ଆଜି ବନେଇବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଆପଣଙ୍କୁ ନେବାକୁ ପଡ଼ିବ ଗୋଟିଏ କାକୁଡ଼ି, ଗୋଟିଏ ଟମାଟୋ, ଗୋଟିଏ ପିଆଜ ଆଉ ଛୋଟ ଅଦା ପିସ୍। ଆବଶ୍ୟକତା ଅନୁସାରେ ଆପଣ ଲେମ୍ବୁ ନେବେ। ତାପରେ ସେଥିରେ ମିକ୍ସଚର୍, ଚାଟ୍ ମସଲା ଆଉ ମ୍ୟାଗି ମସଲା, ବିଟ ଲୁଣ ମଧ୍ୟ ପକାଇ ପାରିବେ। ପ୍ରଥମେ କାକୁଡ଼ି, ପିଆଜ, ଟମାଟୋକୁ ଚୁନ ଚୁନ କରି କାଟିକି ରଖିବେ। ତାକୁ ଗୋଟେ ଜାଗାରେ ନେଇ ସେଥିରେ ମିକ୍ସଚର୍, ଲେମ୍ବୁ ଆଉ ମ୍ୟାଗି ମସଲା, ଘରେ ଯଦି ଚାଟ୍ ମସଲା ଥିବ ପକାଇ ପାରିବେ ଓ ହଜମ ହେବା ପାଇଁ ଟିକେ ଜଲଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ। ତାକୁ ଭଲ ଭାବରେ ମିଶାଇ ସେଥିରେ ଅଳ୍ପ ଅଳ୍ପ ମୁଢ଼ି ଆପଣମାନେ ପକାଇ ତାକୁ ଖାଆନ୍ତୁ, କାରଣ ମୁଢ଼ିକି ଯଦି ଏକା ସାଙ୍ଗରେ ମିକ୍ସ କରିବେ ତାହେଲେ ପାଗଟି ସିପିଯିବ। ତେଣୁକରି ଅଳ୍ପ ଅଳ୍ପ ମୁଢ଼ି ପକାଇବେ, ଯେତିକି ଖାଇବେ ସେତିକି ପକାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ ଆଉ ଏମିତି କରି ବର୍ଷା ଦିନର ସନ୍ଧ୍ୟାକୁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।